ଓହୋ, ଆପଣ ବୁଝୁନାହାନ୍ତି କଥାଟା, ଆଉ ବୁଝିଲେ ନା? ଗୋଟେ ଶୁଣ, ଆପଣ ତ କହିଥିଲେ ହାତ କାଟିବା ପାଇଁ, ମୁଁ ଦୁଇଟାଙ୍କ ହାତକୁ କାଟିକି ବାନ୍ଧିକି ପକେଇ ଦେଇଥିଲି। ମୁଁ କ'ଣ ଜାଣିଥିଲି ଏମିତିଆ ଘଟଣା ଘଟିବ? ଯେ ଶୁଣ, ମୁଁ ମାନୁଛି ମୁଁ ଆଡ଼ଭାନ୍ସ ନ ନେଲେ ହତିଆର ଧରେନି, ତା ବୋଲି ମୁଁ ଆଡ଼ଭାନ୍ସ ନେଲା ପରେ ମୁଁ ଫାଙ୍କିଦେବି ଏମିତିଆ ଘଟଣା ମୋର। କୁଆଡ଼େ ଗଲା, କ'ଣ ହେଲା, ସେଟା ମୁଁ କେମିତି କହିବି କହିଲ ତମେ? ଆରେ ସେତକ ଜାଣିଥିଲେ ମୁଁ କେବେଠାରୁ ଫିନିଶ କରିସାରନ୍ତି ହେଲା। ହଁ ହଁ, ତମେ କହିଚାଲ, ତମେ କହିଚାଲ, ଟିକେ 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 ରୁହ। ହଁ ହଁ, ଗୋଟେ କଲ୍ ଆସୁଛି, ଟିକେ ଖାଲି ରୁହ। ହ୍ୟାଲୋ, ମନ୍ତ୍ରୀ ବାବୁ କି? ନମସ୍କାର ନମସ୍କାର ସାର, ମୁଁ ଭାବ ଆପଣଙ୍କର କେବେ ମୁଁ ଲେଟ୍ କରେନି, ଯେଉଁ ଟାଇମ୍ରେ ଆପଣ କହିଥିଲେ ସେ ପୁରା ସେଇ ଟାଇମ୍ରେ ଆପଣଙ୍କର ନେଇକି ମୁଁ ପହଞ୍ଚେଇ ଦେଇଛି। ଖାଲି ସାର୍ ହାତ ଦୁଇଟାଙ୍କ କାଟିକି ରଖିଦେଇଛି, ବୁଝିଲେ ସାର୍? ଆଜ୍ଞା ଆଜ୍ଞା, ଏଉଠୁ ବଞ୍ଚିକି ପଳେଇବାଟା ହଉଛି ବେଟର। ଆଜ୍ଞା ଆଜ୍ଞା, କୁହନ୍ତୁ। ହଁ ସୁରକ୍ଷିତ ଅଛି, ତମେ ଅଣ୍ଡା କଥା ହଉଥିଲା ସେତେବେଳେ, ଆଉ ତମେ କଣ ଭାବିଲ କି? ମୁଁ ଅଲଗା କଣ ଭାବିଲି? ତମେ ରୁହ, ମଝିରେ ପଡିକି ଆଜିକାଲି ବଡ ବଡ ହଉଛ। ଆଚ୍ଛା, ମତେ କହିଲ, ଆକୁ ମୁଁ ଯୋଉ କଣ ବାଟିବି ନା ଛେଚି? ଶୁଣୁ, ସିଧା ଗୋଟେ ଉପରେ ଗୋଟେକୁ ବାଡ଼େଇବୁ ହେଲା, ବାଡ଼େଇକି କଢେଇରେ ପକେଇଦବୁ, ଲଙ୍କା ଗୁଣ୍ଡ ଟିକେ, ଗୋଲମରିଚ ଟିକେ, ଲୁଣ ଟିକେ ପକେଇଦବୁ, ମୁଁ ସୁରକେଇକି ନେଇଯିବି। ଧର, ତାପରେ ତ ଏକାଥରେ ଥଣ୍ଡା କୁଆଡ଼େ ଗାଏବ। ଆଉ ବାବୁ, ତମେ କଣ ହାଁଟା କରିକି କଣ ଅନେଇଛ? ହଇ ଆଉ କଣ ଦେଖୁଛ ନା ନା, କଣ ଦେଖୁଛ? ଆମେ କଣ ଟିଭି ନା ସିନେମା ନା ପରଦା? ତମେ ଆମକୁ ଠିଆ ହେଇକି ଠାକୁର ଭଳିଆ ଦର୍ଶନ କରୁଛ। ହଉ ଶୁଣ, ଆମେ ଦି ଜଣ ହଉଛୁ ସ୍ୱାମୀ ସ୍ତ୍ରୀ, ମୁଁ ହେଲି ଭାବ ଆଉ ସେ ହେଲା ରେବ। ହେଇ ବା, ସେ କଥା ଛାଡ଼, କହିଲ ମତେ ଆମର ଆଗକୁ କଣ ହବ? ତମର ଏପର୍ଯ୍ୟନ୍ତ ହେଇନି କି ମାନେ ପିଲା ଛୁଆ କଥା, ଏପର୍ଯ୍ୟନ୍ତ ପିଲା ଛୁଆ ହେଇନାହାନ୍ତି? ହଁ, ଆମର ପିଲା ଛୁଆ ହେଇଛି, ପାଞ୍ଚଟା ଝିଅ ଛଅଟା ପୁଅ, ଆଉ ଗୋଟେ ବାଲାନ୍ସ ହବା ପାଇଁ ମାନେ ଅଛି ଆଉ, ପ୍ରୋସେସିଂରେ ଅଛି ଆଉ। ପୁରା ଡର୍ଜନେ ଡର୍ଜନେ ଯିବ ଯାହା କହ ଭାଇ, ତମ ନେଟୱାର୍କଟା ପୁରା 5G ପୁରା ଏକାଥରେ ଷ୍ଟ୍ରଙ୍ଗ ହେଇକି ଅଛି ଆଉ, ବଢିଆ ବଢିଆ। ହେଲେ ଶୁଣ, ଆମେ ସେ କଥା କହୁନୁ, ଆଉ କେଉଁ କଥା କହୁଛ? ଏ ଆମ ଦୋକାନ ତ ଭାଙ୍ଗିଦେଲ, ଆମ ବ୍ୟବସାୟ ତ ସବୁ ବୁଡ଼େଇଦେଲ, ଏ ଭବିଷ୍ୟତରେ ଆମେ କ'ଣ କରିବୁ? ସେଗୁଡ଼ା ସବୁ ଭାବିଛ ନା ନା ସେଗୁଡ଼ା କିଛି ଭାବୁନ? ହଁ ସେଇଆ ସେ। ଓହୋ, ଦୋକାନ କଥା ଉଠିଛି କି ଏଠି? ହଁ, ଏ ମୁଁ ପିଲା ଛୁଆ କଥା ଭାବୁଛି। ତମେ ଇଆଡ଼େ ସିଆଡ଼େ ଭାବିବ ଆଉ। ଆଜ୍ଞା, ତମର ଦୋକାନ ଥିଲା? ଥିଲା ମାନେ? ନାଇଁ, ମୁଁ ଏଇ ଟିକେ ପୂର୍ବରୁ ମୁଁ ଶୁଣିଲି ତମେ କାହାକୁ କଟାକଟି କରୁଛ, ହାତ ଫାତ ନେଇକି ଥୋଇ ଦଉଛ ପୁରା, ତମେ ଆକ୍ଚୁଆଲି କିଏ? କଟାକଟି ମାନେ ଆପଣ ଏଇଟା ବୁଝିପାରିଲେନି ପ୍ରାୟ, ସେ ବୁଝିଥିଲେ କ'ଣ ପଚାରିଥାନ୍ତି, ବୁଝଉ ନା। ନାଇଁ, ଏ ଟିକେ ପୂର୍ବରୁ ବା ତମେ କ'ଣ କହୁଥିଲ, ହାତଟା କାଟି ଦେଇଛି, ଆପଣ ପଇସାଟା ପଠେଇ ଦିଅନ୍ତୁ, ମୁଁ ହାତଟା ପଠେଇ ଦେବି, କାହା ଗୋଟେ କହୁଥିଲ କ'ଣ? ଠିକ ଶୁଣିଛନ୍ତି, ଆଉ ଇଏ ପରେ ଆମର ହାତ କଟାକଟି କରନ୍ତି, ପୁଣି ଯୋଡ଼ାଯୋଡ଼ି କରିକି ଦେଇଦିଅନ୍ତି। ଓହୋ, ହେଇଲ। ଆଚ୍ଛା ଆଚ୍ଛା, ଇଏ ତାହେଲେ ଡାକ୍ତର? ନାଇଁ ମା, ଆଜ୍ଞା ଡାକ୍ତର କିଏ, ମୁଁ କିଏ, ମୁଁ ହଉଛି ଟେଲର। ମୁଁ କଣ ଭାବିଥିଲି, ଇଏ ବାହାଲା କଣ?